ତାହାଣି ହୁଣାକି ଦେଲେ ଉଠା ଉଠିରା ଆମେ ହାଣିବା କଣ କହୁଛୁ? ସାଉ ଭଲ ଜଙ୍ଗଲରେ ଅଛି ଭଲ ଜଙ୍ଗଲରେ ଖାଲି ସାଳରା ଅଛି ଆଉ ସତେ କିରେ ସବୁ ଏଇଟା ବିରି ରାଶି ହେଇଛି ତା ମୂଳରା ଖାଲି ଅଛି ହେଇଟା ତ ପୁଣି ପିଲା ଧରିକି ମୁଟାଇ ଯାଇଛି ନା ଆଉ ହଉ ଶୁଣ ଆମର ଜମିବାଡି ତିଆରି କରାହବ ଈଶ୍ୱରଙ୍କ ଜମିରେ ଲୁହା ଲଙ୍ଗଳ ଲାଗିବନି କାଠ ଲଙ୍ଗଳ ଲାଗିବ ଲଙ୍ଗଳ ହବା ପାଇଁ ଗୋଟେ ଗଛ ବାଛି ଦେଇକିରି ଖାଇବ ମତେ କହିବ ମୁଁ ତମକୁ କହିବି ଅନ୍ୟ ଗଛ ଆଡୁ ହାଣିବ ହେଲା ଆରେ ମାୟା ମୋ ବାଛି ମତେ ଗୋଟେ ଗଛ ଦେଖିକିରି ଭାଇ ଓ ବାଛଟା ମତେ କଣ କହ ତୋର ଅତି ବାଛି ଜାଣି ପିଲା ଲୋକ ନାଇଁ ମୁଁ ବାଛିବି ଅନେଇଲୁ ଏଇ ଦାଗୁ ରଖିବା ଆଉ ନା ଶୁଣ ଏଇଟା ପୁଅ ହଉଛି କଣ ହବ କି ସେ ଟିକେ ଗଣ୍ଡା ପେଟ୍ରୋଲ ପଡିଗଲେ ସେ ଟିକେ ପାଠ ଖୋଜେ ଆଜି ଯୋଉ ଥଣ୍ଡାରେ ପକେଇଦବା ଆଉ ପଡିଥିବ ଦିନ ଆଉ ହାଣି ଦଉ ସାହୁ କଣ କହୁଥିଲେ ଜାଣିଛ ତ ସାହୁ କହିଥିଲେ ଗଛକୁ ହାଣି ଦବ ବୁଝିଲୁ ଗଛକୁ ହାଣି ଦେଇକିରି ନିଆଁ ଲଗାଇଦବ ଖୁଣ୍ଟା ତାଡି ଦବ ଯାଇ ଘରକୁ ଯିବା ଠିକ ଅଛି ମାଛି ସିଆଡେ ଏପଟୁ କାଠି ମାର ମୁଁ ଏପଟୁ ଫୁଙ୍କିବି আপো সাদা কে লাগাবে ও পুড়ি গলা রে এবলা তাড়ি দাও তাড়ে আসো আসো